ମଧୁବନ ଜଙ୍ଗଲରେ ଅନେକ ପଶୁପକ୍ଷୀ ରହୁଥାନ୍ତି। ସେମାନଙ୍କ ମଧ୍ୟରୁ ଟିକି ଚଢ଼େଇ ଥାଏ ବହୁତ ସରଳ ଆଉ ଖୋଲା ସ୍ୱଭାବର। ଟିକି ଥରେ ଦାନା ଖୋଜିବାକୁ ଅନ୍ୟ ଜଙ୍ଗଲକୁ ଯାଉଥାଏ। ସେତିକି ବେଳେ ଆକାଶ କଳା ମେଘରେ ଢାଙ୍କି ହୋଇଯାଏ ଆଉ ପ୍ରବଳ ବର୍ଷା ଆରମ୍ଭ ହେଇଯାଏ। ହେ ଭଗବାନ, ଏ ବର୍ଷାଟାକୁ ବି ଏବେ ହେବାର ଥିଲା। ଏମିତିରେ ତ ମୋତେ ଖୋଜି ଖୋଜି ଦାନା ମିଳୁନାହିଁ। ଜଣା ନାହିଁ ଏ ଜଙ୍ଗଲରେ ଦାନା କୋଉଠି ମିଳିବ। ସେଇ ଜଙ୍ଗଲରେ ଗୋଟେ ଦୁଷ୍ଟ ଚିଲ ଆଉ ତାର ଦାସୀ ଗୋରିକା ଆଉ କିଛି କଥା ହେଉଥାନ୍ତି। ବହୁତ ହେଇଗଲା ଗୋରି, ତ କଥା ଆଉ ମୁଁ ଶୁଣିବିନି। ଏବେ ତ 3 ଦିନ ହେଇଗଲା, ମୁଁ 3 ଦିନ ହେବ ଭୋକିଲା ଅଛି, ଆଉ ଅପେକ୍ଷା କରିହେବନି। ହଁ ହଁ ଚିଲ ଭାଇ, ମୁଁ ଜାଣିଛି, ହେଲେ ମୁଁ ବି କ'ଣ କରିପାରିବି? ବର୍ଷା ହେବା କାରଣରୁ ମୋତେ ଗୋଟେ ବି ଶିକାର ମିଳୁନାହିଁ। ଯଦି ବର୍ଷା ହେଇନଥାନ୍ତା ତ ଗୋଟେ କ'ଣ, ମୁଁ ତୁମ ପାଇଁ ମାସେ ପାଇଁ ଶିକାର ନେଇ ଆସିଥାନ୍ତି। ହଁ ମୋତେ ଜଣା ଅଛି, ହେଲେ ଆଜି ଯଦି ଶିକାର ଆଣିବୁନି ତତେ ମୁଁ କାମରୁ ବାହାର କରିଦେବି। ଏମିତିରେ ତ ପଡ଼ୋଶୀ ଟୁନି ମୋତେ କେତେ ଦିନରୁ କହୁଛି କି ତାକୁ କାମରେ ରଖିବାକୁ। କ'ଣ ହେଲା? ନାଇଁ ନାଇଁ ଚିଲ ଭାଇ, ତୁମେ ଏମିତି କଦାପି କରିବନି। ଆଜି ପଛେ ଯାହା ହେଇଯାଉ ମୁଁ ତୁମ ପାଇଁ ଶିକାର ନେଇକି ଆସିବି, ହେଲେ ତୁମେ ମୋତେ କାମରୁ ବାହାର କରନା। ହଉ ଠିକ୍ ଅଛି, ହେଲେ ଯଦି ଏମିତି ନହେଲା ତ ଚାକିରି ଗଲା ବୋଲି ଭାବିବୁ। ନାଇଁ ନାଇଁ ଚିଲ ଭାଇ, ମୁଁ ଏବେ ହିଁ ଯାଉଛି। ଗୋରି ତରବର ହୋଇ ସେଠାରୁ ଚାଲିଯାଏ। ଏବେ ମୁଁ ଏ ଚିଲ ଭାଇ ପାଇଁ କୋଉଠୁ ଶିକାର ଆଣିଦେବି? କିଛି ବାହାନା କଲା ବେଳକୁ ତ ମୋତେ କାମରୁ ବାହାର କରିଦେବାକୁ ଧମକ ଦେଉଛି। ମୁଁ ତ ନିଜେ ୟାର କାମ ଛାଡ଼ିକି ପଳାନ୍ତି, ହେଲେ ପାପି ପେଟ ପାଇଁ ସବୁ କରିବାକୁ ପଡୁଛି। ସେତିକି ବେଳେ ଗୋରିକୁ ଟିକି ଚଢ଼େଇ ଯାଉଥିବାର ଦେଖାଯାଏ। ଏ ନୂଆ ଚଢ଼େଇଟା କିଏ? ଇଏ ତ ଏଇ ଜଙ୍ଗଲର ଲାଗୁନାହିଁ। ୟାକୁ କଥାରେ ଫସେଇ ଚିଲ ଭାଇ ପାଖକୁ ନେଇଯିବି, ତାପରେ ଚିଲ ମଜାରେ ଖାଇବ ଆଉ। ଗୋରି ଏମିତି ଭାବି ଟିକି ଚଢ଼େଇ ପାଖକୁ ଯାଏ। ଆରେ ଚଢ଼େଇ ଭଉଣୀ, ତୁମେ କିଏ? ଏଇ ଜଙ୍ଗଲର ପକ୍ଷୀ ଭଳି ତ ଲାଗୁନ। ହଁ କାଉ ଭଉଣୀ, ମୁଁ ଏଇ ପାଖ ଜଙ୍ଗଲରେ ରୁହେ। କଥା କ'ଣ କି ଦାନା ଖୋଜି ଖୋଜି ମୁଁ ଏଠାକୁ ଚାଲି ଆସିଛି। ଓହୋ, ତୁମେ ତାହେଲେ ଦାନା ଖୋଜୁଛ? ତାହେଲେ ତ ତୁମେ ଚିନ୍ତା କରିବା ଦରକାର ନାହିଁ। ମୁଁ ଏ ଜଙ୍ଗଲର ସବୁଠାରୁ ଚାଲାକ କାଉ ଅଟେ। ମୁଁ ତୁମକୁ ଏମିତି ଜାଗା ଦେଖେଇବି ଯେଉଁଠାରେ ଆମ୍ବ, ପିଜୁଳି, ଡାଳିମ୍ବ ସବୁ ଅଛି। ତୁମେ ଚାଲ ମୋ ସହିତ, ସେ କ୍ଷେତ ଏଇ ପାଖରେ ହିଁ ଅଛି। ହଉ ଠିକ୍ ଅଛି କାଉ ଭଉଣୀ, ଚାଲ, ବର୍ଷା ବି ଟିକେ କମିଗଲାଣି। ଟିକି ଚଢ଼େଇ ଗୋରିର କଥାରେ ଫସିଯାଏ ଆଉ ତା ପଛେ ପଛେ ଯାଏ। ଏମିତି ସେମାନେ ଉଡ଼ି ଉଡ଼ି ବହୁତ ଦୂରକୁ ଚାଲିଯାଆନ୍ତି। ଆରେ ଗୋରି, ଆମେ ବହୁତ ଦୂରକୁ ଆସିଗଲେଣି, ହେଲେ ସେ କ୍ଷେତ କାହିଁ ଦେଖାଯାଉନି ତ? ଏଇ ଅଳ୍ପ ବାଟ ବା, ଏଇ ପାଖରେ ହିଁ ଅଛି। ତୁମେ ଚିନ୍ତା କର ନା, ମୋ ପଛେ ପଛେ ଆସ। ଏମିତି କଥା ହେଇ ସେମାନେ ଆଉ ଟିକେ ଆଗକୁ ଉଡ଼ି ଯାଆନ୍ତି। ସେଠାରେ ଟିକି ଚଢ଼େଇକୁ କିଛି ଦାନା ଦେଖାଯାଏ। ଗୋରି ରହ ରହ, ସେପଟେ ଦେଖେ, ଦାନା ଅଛି। ମୁଁ ଏଇଠାରୁ ହିଁ ଦାନା ନେଇଯାଉଛି। ଏଠାରେ ଦାନା କୋଉଠୁ ଆସିଲା? ନା ନା ଟିକି, ତୁ ଏଠାରୁ ଦାନା ନେ ନାହିଁ। ହେଲେ କ'ଣ ପାଇଁ? ମତେ ତ ଦାନା ନବାର ଅଛି। ମୁଁ ଏଇଠାରୁ ହିଁ ନେଇଯିବି। ଏମିତିରେ ଏତେ ବାଟ ଉଡ଼ି ଉଡ଼ି ଆସି ମୁଁ ଥକି ଗଲିଣି, ଆଉ ଉଡ଼ି ପାରିବିନି। ମୁଁ ଥରେ କହିଲି ନା, ତୁ ଏ ଦାନା ନେଇପାରିବୁନି। ମୋ ଚାକିରି ପଳେଇବ ତୁ ନେଲେ। କ'ଣ ମନେ ମନେ ଗୁଣୁଗୁଣୁ ହଉଛୁ? ଟିକି, ମୁଁ ତୋର ଭଲ ପାଇଁ କହୁଛି। ସେଠାରେ ବହୁତ ଦାନା ଅଛି। ଏଠାରୁ ଦାନା ନେଲେ ତ 1-2 ଦିନରେ ସରିଯିବ। ପୁଣି ତୁ ବର୍ଷାରେ ଦାନା ଖୋଜିବାକୁ ଆସିବୁ। ଏଇଥିପାଇଁ କହୁଛି, ମୋ ସାଙ୍ଗରେ ଚାଲ, ସେଠାରୁ ସବୁ ପ୍ରକାର ଦାନା ଆଣିକି ଆସିବୁ। ଏକାଥରେ ତୋର 2-3 ମାସ ଯାକେ ଚାଲିଯିବ, ଆଉ ତତେ ଘରୁ ବାହାରିବାକୁ ପଡ଼ିବନି। ହଉ ତାହେଲେ ଠିକ୍ ଅଛି, ଚାଲ। ଗୋରି ଟିକିକୁ କଥାରେ ଫସେଇ ପୁଣି ଭୁଲେଇ ଦିଏ। ସେପଟେ ଚିଲର ତ ପୁରା ଭୋକରେ ପେଟ ଜଳୁଥାଏ। ଜଣା ନାହିଁ ସେ ଗୋରି କୋଉଠି ହଜିଗଲା, କୋଉ ଗଛ ଡାଳରେ ଶୋଇ ପଡ଼ିଥିବ ବୋଧେ। ୟାର ଭରସାରେ ରହିବି ଯଦି ଭୋକରେ ହିଁ ମରିବାକୁ ପଡ଼ିବ। ଏମିତି କହି ଚିଲ ଶିକାର ଖୋଜିବାକୁ ଚାଲିଯାଏ। ମତେ ତ ଏ ଗୋରି ଉପରେ ସନ୍ଦେହ ହେଉଛି। କେଜାଣି ଇଏ ମତେ କୁଆଡ଼େ ନେଇକି ଯାଉଛି। ହେଲେ ଇଏ ଯଦି ସତ କହୁଥିବ, ମତେ ଦାନା ଆଣିବାକୁ ତ ଯିବାକୁ ପଡ଼ିବ। ଏମିତିରେ ଗୋରି ମୋର କ'ଣ ଅସୁବିଧା କରିପାରେ? ଗୋରି ଟିକି ଚଢ଼େଇକୁ ଆଣି ଚିଲ ରହୁଥିବା ଗୁମ୍ଫାକୁ ଆସେ। ଏ ଚିଲ ଭାଇ କୁଆଡ଼େ ମରିଗଲା କେଜାଣି? ଏତେ କଥା କହିକି ଏ ଚଢ଼େଇକୁ ଆଣିଛି, ଇଏ ଯଦି ସନ୍ଦେହ କରିବ ମତେ ତ? ଏଠାକୁ ଆମେ କ'ଣ ପାଇଁ ଆସିଛେ ଗୋରି? ଇଏ କୋଉ ଜାଗା? ଟିକି ଚଢ଼େଇ, ତୁ ଟିକେ ଥକି ଯାଇଥିଲୁ ନା? ଦାନାର କ୍ଷେତ ତ ଆଉ କିଛି ବାଟ ଦୂରରେ ଅଛି। ତୁ ଟିକେ ବିଶ୍ରାମ କରିନେ। ଚାଲ ମୋ ସହିତ ଗୁମ୍ଫା ଭିତରକୁ ଚାଲ।
ସେଠାରେ ପାଣି ବି ଅଛି, ଟିକେ ପିଇଦବୁ। ସେମାନେ ଗୁମ୍ଫା ଭିତରକୁ ଚାଲି ଯାଆନ୍ତି। ଟିକି ସେଠାରେ ଦେଖେ ତ ଚଢ଼େଇମାନଙ୍କ ପିଞ୍ଜରା ଆଉ ଅଣ୍ଡାର ଖୋଳପା ପଡ଼ିଥାଏ। ଏସବୁ ଦେଖି ଟିକି ବୁଝିପାରିଲା ଯେ ଏ ଗୁମ୍ଫା କୋଉ ଦୁଷ୍ଟ ଶିକାରୀ ଚଢ଼େଇର ବୋଲି। ହେ ପ୍ରଭୁ, ଏ କାଉ ତ ମୋତେ କୋଉ ଶିକାରୀର ଗୁମ୍ଫାକୁ ନେଇ ଆସିଛି। ମୋତେ ୟା କଥା ଉପରେ ବିଶ୍ୱାସ କରିବାର ନଥିଲା। ଏବେ ମୋତେ ଏଠାରୁ କିଛି ବାହାନା କରିକି ବାହାରିବାକୁ ହିଁ ପଡ଼ିବ। ଗରି, ମୁଁ ଆଉ କେତେବେଳେ ଆସି ସେ କ୍ଷେତରୁ ଦାନା ନେଇଯିବି। ଏବେ ମୁଁ ଯାଉଛି। ସେ ଚିଲକୁ ତ ମୁଁ ଛାଡ଼ିବିନି, କୁଆଡ଼େ ମଲା କେଜାଣି। ଏବେ ମୁଁ ଆଉ ତ ଏ ଚଢ଼େଇକୁ ଅଟକେଇ ରଖିପାରିବିନି। ଟିକି ଚଢ଼େଇ ସେଠାରୁ ଯିବାକୁ ବାହାରିଥାଏ କି ସେଠାକୁ ଚିଲ ଆସିଯାଏ। ରୁହ ରୁହ ଚଢ଼େଇ, କୁଆଡ଼େ ଯାଉଛ? ମୋ ଘରକୁ ଆସି କ'ଣ ଖାଲି ଫେରିଯିବ? ଟିକି ଚିଲକୁ ଦେଖି ବହୁତ ଡରି ଯାଇଥାଏ। ହେଲେ ଉପରକୁ ସେ ସାହସୀ ହେବାର ଦେଖାଉଥାଏ। ଯିଏ ମୋ ଗୁମ୍ଫାକୁ ଥରେ ଆସେ ମୁଁ ତାକୁ ବିନା ଚର୍ଚ୍ଚାରେ ଛାଡ଼େ ନାହିଁ। ଚିଲ ଭାଇ, ଚର୍ଚ୍ଚା କଥା ଛାଡ଼। କଥା କ'ଣ କି, ମୋ ଛୁଆ ସେ ଗଛ ଉପରେ ମୋତେ ଅନେଇ ବସିଛନ୍ତି। ମୁଁ ଯାଇ ତାଙ୍କୁ ନେଇକି ଆସୁଛି। ଛୁଆ କୋଉଠି ଅଛନ୍ତି? ଗୌରୀ, ତୁ ଯେଉଁ ଗଛ ଉପରେ ମୋତେ ଦେଖିଥିଲୁ, ସେଇ ଗଛ କୋରଡ଼ରେ ହିଁ ମୋ ଛୁଆ ଅଛନ୍ତି। କଥା କ'ଣ କି, ତୁ ମୋତେ ଦାନା କଥା କହିବାରୁ ମୁଁ ଭାବିଲି ଏଇଠି କୋଉଠି ପାଖରେ ଥିବ ବୋଧେ। ସେଇଥିପାଇଁ ମୁଁ ତାଙ୍କୁ ସାଙ୍ଗରେ ଆଣିଲିନି। ଓହୋ, ତାହେଲେ ଚିଲ ଭାଇ, ଟିକି ସହିତ ତା ଛୁଆଙ୍କର ବି ଆମକୁ ଚର୍ଚ୍ଚା କରିବାକୁ ପଡ଼ିବ। ଆଜି ତ ସୁବର୍ଣ୍ଣ ସୁଯୋଗ ମିଳିଛି। ଚଢ଼େଇ ସହିତ ତାର ଛୋଟ ଛୁଆକୁ ବି ଖାଇବାକୁ ପଡ଼ିବ। ଚାଲ ଚାଲ ଗୋରି, ଆମେ ବି ଚଢ଼େଇ ସାଙ୍ଗରେ ଯିବା। ଏମିତି କହି ଗୋରି ଆଉ ଚିଲ ଟିକିର ପଛେ ପଛେ ଯିବାକୁ ଲାଗନ୍ତି। ଚିଲ ଭାଇ, ଆଜି ତ ତମକୁ ଦାବତ ହିଁ ଦାବତ ମିଳିବ। ମୋତେ ଆଉ କାମରୁ ବାହାର କରିବନି ତ? ନା ନା, ତୁ ମୋର ଏଥର ପରମାନେଣ୍ଟ ରହିଲୁ। ସେମାନେ ଆସି ଗୋଟେ ଗଛ ଉପରେ ବସି ଯାଆନ୍ତି। ଚଢ଼େଇ, କ'ଣ ଏଇ ଗଛରେ ତମ ଛୁଆ ଅଛନ୍ତି? ନାଇଁ ନାଇଁ ଚିଲ ଭାଇ, ଏ ଗଛରେ ନୁହେଁ। ମୁଁ ତ ଏ ଗଛର ଫଳ ଦେଖିକି ରହିଗଲି। ଏ ଗଛର ଫଳ ବହୁତ ସ୍ୱାଦିଷ୍ଟ ଅଟେ, ଆଉ ଖାଇବାକୁ ଭାରି ମିଠା ଲାଗେ। ତ ଭାବିଲି ଛୁଆଙ୍କ ପାଇଁ କିଛି ନେଇଯିବି। ତାହେଲେ ଏମିତି କଥା, ମୁଁ ବି ଆଜି ଯାଏ ଗଛର ଫଳ ଖାଇନି। ମୋତେ ବହୁତ ଭୋକ ଲାଗିଲାଣି। ଚିଲ ଭାଇ, ମୁଁ କ'ଣ ଏଇଠୁ କିଛି ଫଳ ଖାଇପାରିବି? ଆଚ୍ଛା ଠିକ୍ ଅଛି, ଖାଇଦେ। ତାପରେ ଗୋରି ସେ ଗଛରୁ ଫଳ ଆଣି ଖାଇବାକୁ ଲାଗେ। ତାକୁ ସେ ଫଳ ଭାରି ଭଲ ଲାଗେ। ଆରେ ବା, ଭାରି ସ୍ୱାଦିଷ୍ଟ ଏ ଫଳ। ଚିଲ ଭାଇ, ତୁମେ ବି ଗୋଟେ ଦିଟା ଫଳ ଖାଅ, ଦେଖିବ କି ଟେଷ୍ଟ। ହଁ, ଦେଖିବାକୁ ତ ଭାରି ସୁନ୍ଦର ଲାଗୁଛି। ମୁଁ ଗୋଟେ ଦିଟା ଖାଇଦେଉଛି। ଚଢ଼େଇ, ତୁମେ ବି ଖାଅ। ମୁଁ ଏବେ ଖାଇବିନି, ମୋ ଛୁଆଙ୍କ ପାଇଁ ଦୁଇଟା ନେବି, ତୁମେମାନେ ଖାଅ। ଚିଲକୁ ବି ସେ ଫଳ ଭଲ ଲାଗେ। ଗୋରି ଆଉ ଚିଲ ମିଶି ସେ ଫଳ ଖାଆନ୍ତି। ବହୁତ ହେଇଗଲା ଖାଇବାଟା, ଏବେ ତ ମୁଁ ଉଠି ବି ପାରୁନି। ହଁ ହଁ ଗୋରି, ମୁଁ ଖାଉ ଖାଉ ବହୁତ ଖାଇଦେଲି। ମୋତେ ତ ଏବେ ନିଦ ଆସିଲାଣି। ଏମିତି କହି ଚିଲ ଆଉ ଗୋରି ସେଠାରେ ବେହୋସ ହୋଇଯାଆନ୍ତି। ପ୍ରକୃତରେ ସେ ନିଶା ହେବା ଫଳ ଥିଲା, ଯାହାକୁ ଖାଇଲେ କେହି ବି ଗାଢ଼ା ନିଦରେ ଶୋଇପଡ଼ନ୍ତି। ଟିକି ଚଢ଼େଇ ନିଜର ଚାଲାକ ଦେଖେଇ ବିପଦକୁ ଏଡ଼ାଇ ଦିଏ। ଭଲ ହେଲା ଆସିଲା ବେଳେ ଗଛ ମୋତେ ଦିଶିଗଲା। ବାପା ତ ମୋତେ ଆଗରୁ ଏ ଗଛ ବିଷୟରେ କହିଥିଲେ। ଯାହା ବି ହଉ, ମୋତେ ଏଠାରୁ ଶୀଘ୍ର ବାହାରିବାର ଅଛି। ଟିକି ସେଠାରୁ ନିଜ ଜୀବନ ବଞ୍ଚାଇ ଚାଲିଯାଏ ଆଉ ଦାନା ନେଇ ନିଜ ଘରକୁ ଯାଏ। କିଛି ସମୟ ପରେ ଚିଲର ନିଦ ଭାଙ୍ଗେ। ଇଏ କ'ଣ ହେଇଗଲା? ସେ ଚଢ଼େଇ ତ ପଳେଇଛି। ଏ ଗୋରି ଉଠ, ତୋରି ପାଇଁ ସେ ଚଢ଼େଇ ମୋ କବଳରୁ ଖସିଗଲା। ହେ, ମୋତେ ଶୋଇବାକୁ ଦେ ଅଇଁଠାକିଆ ଚିଲ। ମୋ ନିଦ ନ ଭାଙ୍ଗିବା ଯାଏ ମୋତେ କେହି ଉଠାନ୍ତିନି। ତୁ କିଏ ବା? କ'ଣ ହେଲା? ଏମିତି କହି ଚିଲ ଗୋରିକୁ ପିଟେ।